ओडिशारे हेब कि अପରେସନ ଲୋଟସ୍, ବିଜେଡି ଭାଙ୍ଗିବାକୁ ଚାଲ କରୁଛି କି ବିଜେପି, ସଂଖ୍ୟା ନ ମିଳିଲେ ବି ମହାରାଷ୍ଟ୍ର ଭଳି ସରକାର ଗଢ଼ିବ କି ବିଜେପି। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନର ମାତ୍ର ଚାରି ଦିନ ପୂର୍ବରୁ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ଏଭଳି ବୟାନକୁ ନେଇ ହୁଲୁସ୍ତୁଲ ରାଜ୍ୟ ରାଜନୀତି। ପାଣ୍ଡିଆନଙ୍କ ବୟାନ ପରେ ତେରେଛା ବାଣ ମାରିଛନ୍ତି ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି। ବିଜେଡିରେ ଅନେକ ଏକନାଥ ସିନ୍ଦେ ଅଛନ୍ତି କହି ଚର୍ଚ୍ଚା ବଢ଼ାଇଛନ୍ତି ସମୀର। ବିଜେଡି ଭାଙ୍ଗିଦେବ ବିଜେପି, ରାଜ୍ୟରେ ବିଜେପି 50-60 ସିଟ୍ ଜିତିବାକୁ ଫୋକସ୍ କରୁଛି। ସେତିକି ହେଲେ ବିଜେଡିକୁ ଭାଙ୍ଗି ରାଜ୍ୟରେ ସରକାର କରିବ ବିଜେପି, ବହୁମତ ବିନା ବି ରାଜ୍ୟରେ କ୍ଷମତାକୁ ଆସିବ। ବିଜେଡିର ନମ୍ବର 2 ଭିକେ ପାଣ୍ଡିଆନଙ୍କ ଏଭଳି ବୟାନକୁ ନେଇ ସରଗରମ ହୋଇଛି ରାଜନୀତି। ନିର୍ବାଚନର ଦିନ କେଇଟା ପୂର୍ବରୁ କାହିଁକି ଏଭଳି ଆଶଙ୍କା କରିଛନ୍ତି ପାଣ୍ଡିଆନ? 24 ଧରି ରାଜ୍ୟରେ କ୍ଷମତାରେ ରହିଛି ଦଳ, ଆଗାମୀ ନିର୍ବାଚନରେ 100 ଅଧିକ ସିଟ୍ ଜିତିବାକୁ ଆକଳନ କରୁଛି। ନବୀନ ପୁଣି କ୍ଷମତା ଦଖଲ କରି ରେକର୍ଡ କରିବେ ବୋଲି ଦମ୍ଭ ଦେଖାଉଥିବା ବିଜେଡିର ଏଭଳି ଆଶଙ୍କା କାହିଁକି? କେମିତି ଟିକେ ଆଦିବାସୀ ପାଇବ ଆଉ କେମିତି ମହାରାଷ୍ଟ୍ରରେ କଲେ କି କର୍ଣ୍ଣାଟକରେ କଲେ କି ମଧ୍ୟପ୍ରଦେଶରେ। ଆଶଙ୍କା ପଛରେ ହାରିବା ଭୟ। ବ୍ରହ୍ମପୁରରେ ଜୁନ 10 ତାରିଖରେ ବିଜେପି ସରକାର ରାଜ୍ୟରେ ଶପଥ ନେବ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ କେନ୍ଦ୍ରୀୟ ନେତା ବି ଏହି କଥାକୁ ଦୋହରାଉଛନ୍ତି। ତେଣୁ ରାଜ୍ୟରେ ଅପରେସନ ଲୋଟସ୍ ନେଇ ଆଶଙ୍କାରେ ରହିଛି କି ବିଜେଡି? ଦଳର ସିଟ୍ କମିବା ନେଇ ଆଶଙ୍କା କରୁଛନ୍ତି କି ଭିକେ ପାଣ୍ଡିଆନ? କାହିଁକି ନିଜ ଦଳର ନେତାଙ୍କ ଉପରେ ନାହିଁ ପାଣ୍ଡିଆନଙ୍କ ଭରସା? 24 ନିର୍ବାଚନରେ ବିଜୟ ପାଇଁ କନଫିଡେଣ୍ଟ ନୁହେଁ କି ବିଜେଡି? ବିଜେଡିକୁ ବିଜେପି ଭାଙ୍ଗିପାରେ ବୋଲି କାହିଁକି ଆଶଙ୍କା କରୁଛନ୍ତି? ବିଜେଡିରେ ଅଛନ୍ତି ଏକନାଥ ସିନ୍ଦେ। ପାଣ୍ଡିଆନଙ୍କ ବୟାନକୁ ନେଇ ଚର୍ଚ୍ଚା ବଢ଼ିବା ପରେ ନିଆଁରେ ଘିଅ ଢାଳିଛନ୍ତି ବରିଷ୍ଠ ବିଜେପି ନେତା ସମୀର ମହାନ୍ତି। ବିଜେଡିରେ ସମସ୍ତେ କ୍ରୀତଦାସ ନୁହନ୍ତି, ଅନେକ ଏକନାଥ ସିନ୍ଦେ ବି ଅଛନ୍ତି, ସେମାନେ ବିଜେପି ସହ ସମ୍ପର୍କରେ ରହିଛନ୍ତି। ଗୋଡ଼ତଳୁ ମାଟି ଖସୁଥିବା ବିଜେଡି ଜାଣିଗଲାଣି କହି ପାଣ୍ଡିଆନଙ୍କୁ କାଉଣ୍ଟର କରିଛନ୍ତି ସମୀର। ସମସ୍ତେ ତ କ୍ରୀତଦାସ ନୁହନ୍ତି ନା, ଅନେକ ଏକନାଥ ସିନ୍ଦେ ଅଛନ୍ତି, ଆମ ସହିତ ସମ୍ପର୍କରେ ଅଛନ୍ତି। ଆଜି ମୁଁ କହିନି, ଆମର ସଭାପତି ବାର ବାର କହିଛନ୍ତି, ଏବେ ବି ପ୍ରମାଣିତ ହେଉଛି କେତେ ସ୍ୱାଭିମାନୀ ଲୋକ ସେମାନେ ଏଠି ବସୁଛନ୍ତି। ସମସ୍ତେ କ'ଣ କ୍ରୀତଦାସ ହେବେ କି? ଯାହା ଦେହରେ ଓଡ଼ିଆ ରକ୍ତ ଅଛି ସିଏ ତ ଏଭଳି କ୍ରୀତଦାସଙ୍କ ପାଖରେ ରହିପାରିବେନି। ତେଣୁ ସମ୍ପର୍କ ଅଛି, ସେ ଯାହା ଭାବୁଛନ୍ତି ଏଥିରୁ ଜଣାଯାଉଛି, କେଉଁଠି ନା କେଉଁଠି ଗୋଡ଼ ତଳୁ ମାଟି ଘଷିଛି। ତେଣୁ ସେଥିପାଇଁ ଆମେ କହିଛୁ ଏଥର 2 ପଦ୍ମ ଏବଂ 2 ବିକାଶ ଓଡ଼ିଶାରେ ବିଜେପି ସରକାର। ମତଦାନ ପୂର୍ବରୁ ହିଁ ଗଣମାଧ୍ୟମକୁ ଭିକେ ପାଣ୍ଡିଆନଙ୍କ ଏଭଳି ବୟାନକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ମହାରାଷ୍ଟ୍ର ପରି ଓଡ଼ିଶାରେ ବିଜେପି ଅପରେସନ ଲୋଟସ୍ ଦ୍ୱାରା ସରକାର ଗଢ଼ିବ ବୋଲି ସନ୍ଦେହ କରୁଛନ୍ତି କି ପାଣ୍ଡିଆନ? ଯଦି ହଁ, ତେବେ କାହିଁକି? ବିଜେଡି ନେତାଙ୍କ ଉପରେ କନଫିଡେଣ୍ଟ ନାହାନ୍ତି କି? କେଉଁ ନେତାମାନେ ଆବଶ୍ୟକ ସ୍ଥଳେ ବିଜେପି ଆଡ଼କୁ ଯିବେ ବୋଲି ସନ୍ଦେହ କରୁଛନ୍ତି? ବିଜେଡି ନେତୃତ୍ୱ ପ୍ରତି ଗ୍ରହଣୀୟତା କମିଛି କି? ଗତଥର ମାତ୍ର 23 ସିଟ୍ ଜିତିଥିବା ବିଜେପି ଏଥର 50-60 ସିଟ୍ ଜିତିବ ବୋଲି ପରୋକ୍ଷରେ ଭାବୁଛନ୍ତି କି ପାଣ୍ଡିଆନ? ଭୁବନେଶ୍ୱରରୁ ପ୍ରିୟଦର୍ଶନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।